ଶୁଭ ସକାଳ ପିଲାମାନେ। ଆଜି ଆମେ ଭୂଗୋଳର ଦକ୍ଷିଣ ଆମେରିକା ବିଷୟର ଜଳବାୟୁ ବିଷୟରେ ଆଲୋଚନା କରିବା। ତେବେ ଆମେ ଜାଣିଲେ ଯେ ଦକ୍ଷିଣ ଆମେରିକା ଅଧିକାଂଶ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତେବେ ଏହାର ବିଷୁବବୃତ୍ତ ଏବଂ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହୋଇଥାଏ ଏବଂ ଏହାର ଦକ୍ଷିଣ ପ୍ରାନ୍ତ କୁମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ ଏବଂ ଏହି ମହାଦେଶରେ ବର୍ଷ ସାରା ଭଲ ଭାବରେ ଉତ୍ତମ ବୃଷ୍ଟିପାତ ହୋଇଥାଏ। ଏବେ ଜାଣିବା ଏହାର ପ୍ରାକୃତିକ ଉଦ୍ଭିଦ ବିଷୟରେ। ତେବେ ଆମାଜନ ନଦୀ ଉପତ୍ୟକାରେ ବର୍ଷ ସାରା ବର୍ଷା କାରଣରୁ ଏଠାରେ ନିରକ୍ଷ ଚିରହରିତ ଅରଣ୍ୟ ଦେଖାଯାଏ। ତେବେ ଏହାକୁ ସେଲଭା କୁହାଯାଏ। ଏହି ନିରକ୍ଷ ଚିରହରିତ ଅରଣ୍ୟକୁ ସେଲଭା କୁହାଯାଏ ଏବଂ ଏହା ପୃଥିବୀର ବୃହତ୍ତମ ଅରଣ୍ୟ ଅଟେ। ସେହିପରି ସାଭାନା ତୃଣଭୂମିକୁ ବ୍ରାଜିଲରେ କାମ୍ପୋସ ଏବଂ ଓରିନୋକୋ ନଦୀ ଉପତ୍ୟକାରେ ଲାନୋସ୍ କୁହାଯାଏ। ତେବେ ଆଉ ମଧ୍ୟ ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ କୁହାଯାଏ। ଏହି ପମ୍ପାସର ଦକ୍ଷିଣରେ ଅତି ଅଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଦେଖାଯାଉଥିବା ନାତିଶୀତୋଷ୍ଣ ମଣ୍ଡଳୀୟ ମରୁଭୂମିକୁ ପାଟାଗୋନିଆ କୁହାଯାଏ। ଆମର ପମ୍ପାସର ଦକ୍ଷିଣରେ ପାଟାଗୋନିଆ ନାତିଶୀତୋଷ୍ଣ ମଣ୍ଡଳୀୟ ମରୁଭୂମି ମଧ୍ୟ ଦେଖାଯାଇଥାଏ। ଏବେ ଜାଣିବା ଏହାର ଜୀବଜନ୍ତୁମାନଙ୍କ ବିଷୟରେ। ତେବେ ଏକ ପକ୍ଷୀ ହେଲା ରିଆ ପକ୍ଷୀ। ଏହା ଉଡ଼ିପାରେ ନାହିଁ। ସେମିତି ସେଲଭାରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼ ଆଦି ପ୍ରାଣୀ ଦେଖାଯାଇଥାନ୍ତି ଏବଂ ଜାଗୁଆର ଓ ପୁମା ଏଠିକାର ଦୁଇଟି ମୁଖ୍ୟ ହିଂସ୍ର ଜନ୍ତୁ ଅଟନ୍ତି। ଜାଗୁଆର ହେଉଛି ଦକ୍ଷିଣ ଆମେରିକାର ଚିତାବାଘ ଏବଂ ପୁମା ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ ଅଟେ। ସେହିପରି ପକ୍ଷୀମାନଙ୍କ ମଧ୍ୟରେ ବଜ୍ରକାପ୍ତା ମୁଖ୍ୟ ଅଟେ। ଏହା ଗଛରେ ଉଡ଼ିପାରେ ଏବଂ ପାଣିରେ ମଧ୍ୟ ପହଁରି ପାରେ। ସେମିତି ଆଉ ଏକ ବିଶେଷ ପ୍ରାଣୀ ହେଲା ଆର୍ମାଡିଲୋ। ଏହା ଏକ ଦନ୍ତହୀନ ପ୍ରାଣୀ। ଏହା ଦକ୍ଷିଣ ଆମେରିକାର ଦନ୍ତହୀନ ପ୍ରାଣୀ ଓ ଏହାର ଜିଭ ଓ ମୁହଁ ଲମ୍ବା ଅଟେ।